ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ହେଲା ଉନ୍ମୋଚନ। ଆଜି ମହାନ ବିପ୍ଳବୀ, ସର୍ବୋଦୟ ନେତା, ବିଶିଷ୍ଟ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ନବକୃଷ୍ଣ ଚୌଧୁରୀଙ୍କର ଜିଲ୍ଲାସ୍ତରୀୟ 122ତମ ଜନ୍ମ ଜୟନ୍ତୀ ଉତ୍ସବ ସ୍ଥାନୀୟ ସଭାଘରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଜୟନ୍ତୀରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅବକାରୀ ଓ ପର୍ଯ୍ୟଟନ ବିଭାଗ ଅଶ୍ୱିନୀ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କର ପୂର୍ଣ୍ଣ ଅବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସଭାଘର ପରିସରରେ ଅନାବରଣ କରିଥିଲେ। ଏହାପରେ ସଭାଘରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର କୁଳମଣି ନାୟକ, ଡକ୍ଟର ଧରଣୀଧର ନାଥ, ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲ୍ଲୀପ କୁମାର ରାଉତରାୟ, ପୌରପାଳିକା ଅଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତି, ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପୁତ୍ରୀ ତଥା ବାଜିରାଉତ ଛାତ୍ରାବାସର ମୁଖ୍ୟ ଉପଦେଷ୍ଟା କ୍ରିଷ୍ଣା ମହାନ୍ତି, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେନ୍ଦ୍ରନାଥ ରାୟଗୁରୁ, ତାମଣାର ଅଧ୍ୟକ୍ଷ ମୀନକେତନ ଅମାତ, ବସୁଧା ଉପଦେଷ୍ଟା ଦିନେଶ ପ୍ରଧାନ, ସଂସ୍କୃତି ବିଭାଗ ପୂଜ୍ୟ ପୂଜା ସଂସଦର ଲକ୍ଷ୍ମୀ ନାରାୟଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍। ଆଜି ଗୋଟିଏ ଜିନିଷ ପାଇଁ ଖୁସି ଯେ ବିଗତ ଦିନରେ ମ୍ୟୁନିସିପାଲିଟି ତରଫରୁ ଯେଉଁ ଅବ୍ୟବସ୍ଥା ହେଇଥିଲା ନବକୃଷ୍ଣ ଚୌଧୁରୀଙ୍କୁ ନେଇକରି, ତାର ଆଜି ଅନ୍ତ ଘଟିଲା। ତେଣୁ ଆଜି ତାଙ୍କର ପୂର୍ଣ୍ଣ ଜନ୍ମତିଥିରେ ମୁଁ ମଧ୍ୟ ବିଧାନସଭା ପରିସରରେ ଥିଲି, ସକାଳ ସକାଳେ ଥିଲି। ମୁଁ ତାଙ୍କ ଭଳିଆ ଲୋକ ଅନୁଗୁଳରେ ଶେଷ ନିଶ୍ୱାସ ତ୍ୟାଗ କଲେ, ସେଇଭଳିଆ ଲୋକ ଅନୁଗୁଳରେ ଆଉ ବାହାରିବେ କି ଆଶା ନାହିଁ। କାରଣ ଆଜିକାଲି ଯେଉଁ ବାସ୍ତବବାଦୀ ଯୁଗ, ସେଥିରେ ନିଜ କଥା ଚିନ୍ତା କଲା ବେଳକୁ ଲୋକଙ୍କୁ ସମ ଆଜି ଗୋଟିଏ ଜିନିଷ ପାଇଁ ଖୁସି ଯେ ବିଗତ ଦିନରେ ମ୍ୟୁନିସିପାଲିଟି ତରଫରୁ ଯେଉଁ ଅବ୍ୟବସ୍ଥା ହେଇଥିଲା ନବକୃଷ୍ଣ ଚୌଧୁରୀଙ୍କୁ ନେଇକରି, ତାର ଆଜି ଅନ୍ତ ଘଟିଲା। ତେଣୁ ଆଜି ତାଙ୍କର ପୂର୍ଣ୍ଣ ଜନ୍ମ ଅନୁଗୁଳ ମାଟିର ବରପୁତ୍ର ଏବଂ ଆଉ ଜଣେ ମହାତ୍ମା ଅନୁଗୁଳ ମାଟି ପାଇଁ, ଯେ ସାରା ଓଡ଼ିଶାକୁ, ସାରା ଭାରତବର୍ଷକୁ ସେବା ଆଉ ତ୍ୟାଗର ନିଦର୍ଶନ ତାଙ୍କର ଦେଖାଇ ଯାଇଛନ୍ତି, ପରାକାଷ୍ଠାକୁ ଦେଖାଇ ଯାଇଛନ୍ତି। ସେଇ ମହାନ ବ୍ୟକ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ପୂର୍ଣ୍ଣାୟବ ମୂର୍ତ୍ତି ଆମ ବିଭାଗ, ସଂସ୍କୃତି ବିଭାଗ ତରଫରୁ ଆଜି ଏଠାରେ ପ୍ରତିଷ୍ଠିତ ହେଇଛି, ସେହି ଅବସରରେ ଆସିଛି, ଉଦ୍ଘାଟନ କରାଗଲା। ଏବଂ ତାଙ୍କର ଯେଉଁ ଶେଷ ଜୀବନ ଯେଉଁଠି କଟେଇଥିଲେ, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ସେ ଯେଉଁ ବାଜିରାଉତ ଛାତ୍ରାବାସ କରିକି ଏଠାରେ ଅବସ୍ଥାନ କରିଥିଲେ, ତାକୁ ମଧ୍ୟ ପରିଦର୍ଶନ କରିବା ସୁଯୋଗ ପାଇଲି। ପ୍ରକୃତରେ ସେ ଆଉ ଜଣେ ମହାତ୍ମା ଆମ ମାଟି ପାଇଁ, ଓଡ଼ିଶା ପାଇଁ, ଏ ମାଟିର ଗର୍ବ ଏବଂ ଗୌରବ ଏବଂ